ଆମେ ତ ଦୁଃଖୀ, ବହୁତ ଦୁଃଖୀ। ପରିଚୟ ସତ୍ୟବ୍ରତ ସିଂହ ମୋର ସେ ସାନ ଭାଇ ଦେବାଶିଷ ବିଶାଳ ସାନ ଭାଇ, ସେ ମାମୁଁ ପୁଅ ଭାଇ। ଆମେ ଯେତେବେଳେ ନ୍ୟୁଜ୍ ଶୁଣିଲୁ, ସାର ଫୋନ୍ ଆସିଥିଲା ଘରକୁ, ଶୁଣିକି ଆମେ ଭାରି ମନମାହତ ଦୁଃଖିତ ବହୁତ। ଏବେ ଗଲା ବର୍ଷ ତାର ମ୍ୟାରେଜ୍ ହେଇଥିଲା, ଦୁଃଖ କଥା କହି ହେଉନି। ଦେଖୁଥିଲେ ତ ଆପଣ ନିଜେ ଦେଖୁଥିଲେ, ତାଙ୍କ ଅବସ୍ଥା ବି ଭଲ ନାହିଁ। ଆଉ କ'ଣ କହିବି ଆଜ୍ଞା, ବହୁତ ଦୁଃଖିତ, ସମସ୍ତେ ଗ୍ରାମବାସୀ ଦୁଃଖିତ ସବୁ। ଏ କଥା ଆମେ ସନ୍ଧ୍ୟା 8ଟାରେ ଘରକୁ ଫୋନ୍ ଆସିଥିଲା ତାଙ୍କ ମାଆଙ୍କ ପାଖକୁ, ତାପରେ ଆମେ ଚାରିଆଡ଼େ ଫୋନ୍ ଲଗେଇକି ବୁଝିଲା ପରେ ଘଟଣାଟା ସତ୍ୟ ବୋଲି ଜାଣିଲୁ।